ସୁରଭି କାର୍ଯ୍ୟକ୍ରମ ପ୍ରବନ୍ଧ ବିଭାଗ ଅଷ୍ଟମ ଓ ଦଶମ ଶ୍ରେଣୀ। ଟପିକ୍ ଅଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ବନ୍ଧୁଗଣ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଅନେକ ପ୍ରକାର ପ୍ରତିଯୋଗିତାମୂଳକ ଭିଡ଼ିଓ ପାଇବା ପାଇଁ। ଆସନ୍ତୁ ଦେଖିବା। ଉତ୍କଳ ସାମ୍ରାଜ୍ୟ ଅଧୁନାତନ ଭାରତର ଓଡ଼ିଶାର ଉତ୍ତର ଓ ପୂର୍ବ ଭାଗରେ ଅବସ୍ଥିତ ଥିଲା। ମହାଭାରତରେ ଉତ୍କଳ, ଉତ୍ପଳ, ଅକଳ ଓ ଓଡ଼୍ର ଦେଶ ବାବଦରେ ବର୍ଣ୍ଣନା କରାଯାଇଛି। ଏହାର ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ କେତେ କେତେ ଆନ୍ଦୋଳନ, ବନ୍ଦ, ଡାକରା ସବୁ ହେଇଛି। 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ସମୟର ପରିବର୍ତ୍ତିତ ଧାରାରେ ଉତ୍କଳ, କୋଶଳ, ଓଡ୍ର ଇତ୍ୟାଦି ନାମରେ ପରିବର୍ତ୍ତନ ହୋଇ ଓଡ଼ିଶା ହେଲା। ହେଲେ ଲୋକକଳା କାହିଁକି ଏତେ ଦିନ ଗୌରବ ଗାରିମାକୁ ବଖାଣି ଆସିଛି? ତେଣୁ ତ ଏ ଓଡ଼ିଶା କଳା, ନାଚ, ସଙ୍ଗୀତରେ ଭରା ଏକ ରାଜ୍ୟ। ଅତୀତରେ ଅନେକ ରାଜାଙ୍କ ଶାସନ କାଳରେ ଏଠାକାର କଳା, ନାଚ ଆଦି ଖୁବ୍ ସମୃଦ୍ଧ ହୋଇଛି। ପାରମ୍ପାରିକ ହାତକାମ, ନାଚ, କୁଟୀର ଶିଳ୍ପରେ ଏହା ଅନେକ ଊର୍ଦ୍ଧ୍ୱରେ। ଅତୀତରେ ବିଭିନ୍ନ ଶାସକମାନଙ୍କ ଦ୍ୱାରା ଶାସିତ ଓଡ଼ିଶାରେ କଳା, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ ଓ କୁଟୀର ଶିଳ୍ପରେ ଅନନ୍ୟ ମିଶ୍ରଣ ଘଟିଥିଲା, ଯାହା କେବଳ ଭାରତ ନୁହେଁ ବରଂ ବିଶ୍ୱ ଦରବାରରେ ମଧ୍ୟ ବିଖ୍ୟାତ ଏବଂ ଉଚ୍ଚ ପ୍ରଶଂସିତ। କୋଣାର୍କର ବିଶାଳ ଭଗ୍ନାବଶେଷ ଠାରୁ ପୂର୍ବତଟର ସୂକ୍ଷ୍ମାତି ସୂକ୍ଷ୍ମ ତାରକସି କାମ ଓଡ଼ିଆ ଶିଳ୍ପକଳାର ବିସ୍ତାର ଦର୍ଶାଇଥାଏ। ଓଡ଼ିଶୀର ଭାବ ଏବଂ ଭଙ୍ଗୀ, ଅଭିନୟ ଓଡ଼ିଆ ନୃତ୍ୟକଳାର ମନମୁଗ୍ଧକର ଶୈଳୀ ଓ ପାରଦର୍ଶିତାର ପରିଚାୟକ ଅଟେ। ଦୁର୍ଦ୍ଦଶ କଳିଙ୍ଗରୁ ଉତ୍କର୍ଷ ଉତ୍କଳ ଏବଂ ଓଡ୍ର ଦେଶ ଓଡ଼ିଶାରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ଥିଲା। କିନ୍ତୁ ସବୁ ସମୟରେ ଓଡ଼ିଶାର କଳା ପ୍ରତି ଶ୍ରଦ୍ଧା ଓ ଯୋଗଦାନ ଏହାକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେଇ ଆସିଛି। କଳା କ୍ଷେତ୍ରରେ ଅସମ୍ଭବ ସୃଷ୍ଟି କେତେବେଳେ କଳା ପାହାଡ଼ର ଲୋଲୁପ ଦୃଷ୍ଟି ଆକର୍ଷଣ କରିଛି ତ କେତେବେଳେ ଗୀତ ଗୋବିନ୍ଦ ପରି ସାହିତ୍ୟର ଆଳଙ୍କାରିକ ସୌନ୍ଦର୍ଯ୍ୟ ବଙ୍ଗୀୟ ଭାଷାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଇ ତ ନୂତନ ଓଡ଼ିଶା ଗଠନର ନିଦର୍ଶନ, ଯେଉଁଠି ବନ୍ଦେ ଉତ୍କଳ ଜନନୀର ଜୟଗାନ, ଧନ୍ୟ ତୁମେ ଜଗନ୍ନାଥ ପ୍ରଦେଶର ଅଧିବାସୀ, ଧନ୍ୟ ତୁମ ସଂସ୍କୃତି, ମହିମା, ପରମ୍ପରା, କଳା, ଭାସ୍କର୍ଯ୍ୟ ଇତ୍ୟାଦି ମହାନ ବାକ୍ୟ ସବୁ ଉତ୍କଳୀୟତାର ମନ୍ତ୍ର ପରି। ଏଣୁ ନୂତନ ଓଡ଼ିଶା କହିଲେ ଆଧୁନିକ ଓଡ଼ିଶାରେ ଲୋକକଳାର ପ୍ରୟୋଗକୁ ବୁଝାଏ। ବର୍ତ୍ତମାନ ସମୟରେ ବିଦ୍ୟାଳୟରେ ବିଭିନ୍ନ ଉତ୍ସବ ପାଳନ କରାଯାଉଛି। ଯେଉଁ ସବୁ ଉତ୍ସବରେ ହସ୍ତକର୍ମଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଭବିଷ୍ୟତ ଓଡ଼ିଶାକୁ ଉଜ୍ଜୀବିତ କରି ରଖିବା। ଅଧୁନା ଓଡ଼ିଶାର କାରିଗରୀ ବିଦ୍ୟାକୁ ବିଶ୍ୱ ଦରବାରରେ ସ୍ଥାନିତ କରିପାରିଛି, ଯାହାକି ବାଲୁକା କଳା। ଓଡ଼ିଶାର ପୁରୀଠାରେ ଏହାର ବିକାଶ ଘଟିଛି। ବିଶ୍ୱବିଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିଶ୍ୱବ୍ୟାପୀ ଏହି ଓଡ଼ିଆ କଳାକୁ ଲୋକପ୍ରିୟ କରିପାରିଛନ୍ତି। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ତାର ଅଙ୍ଗଭଙ୍ଗୀ, ଚାହାଣୀ ଓ ଅଭିନୟର ପରିପ୍ରକାଶ ଓଡ଼ିଶାର ମହାନତାକୁ ଜଗନ୍ନାଥ ସଂସ୍କୃତି ରୂପାୟିତ କରି ରଖିଛି। ଓଡ଼ିଶାର ଚିତ୍ରକଳା ମଧ୍ୟରେ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ସୀତାବିଞ୍ଝାର ରାବଣଛାୟା ପ୍ରସିଦ୍ଧ ଓ ପ୍ରାଚୀନ। ମଧ୍ୟଯୁଗୀୟ ଚିତ୍ରକଳା ମଧ୍ୟରେ ପୁରୀର ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର ଓ ଲକ୍ଷ୍ମୀ ମନ୍ଦିର ତଥା ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିରର ଆଭ୍ୟନ୍ତରୀଣ ଚିତ୍ର ବର୍ଣ୍ଣନା ଅନ୍ୟତମ। ଏଣୁ କୁହାଯାଇପାରେ ଓଡ଼ିଶାର କଳା, ଭାସ୍କର୍ଯ୍ୟ, ଐତିହ୍ୟ, ସୁନ୍ଦରତା ପୁଣି ଯେତେ ବିଶ୍ୱ ଦରବାରରେ ପରିଚିତ ହୁଏ, ନୂତନତା ଆଣେ ସେତେ, ନୂତନତା ଆଣେ ସେତେ। ଧନ୍ୟବାଦ।